ଘରେ ମାଇକ୍ରୋ ଅର୍ଗାନିକ୍ ପ୍ଲାଣ୍ଟ ବଢ଼େଇବାର ଆଜି 5 ନମ୍ବର ଦିନ। ତ ଦେଖନ୍ତୁ, ସୋରିଷ ଗଛ ତ ଉଠିଯାଇଛି, କିନ୍ତୁ ଧଣିଆ ଗଛ ମଞ୍ଜିର କିଛି ପରିବର୍ତ୍ତନ ହେଇନି। ତ ଅପେକ୍ଷା କରିବା, ଏ ଧଣିଆ ମଞ୍ଜି ଉଠିବ ନା ନାହିଁ। କିନ୍ତୁ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ସୋରିଷ ଗଛର ଯେଉଁ ସାଇଜ୍ ଅଛି ସିଏ ମଝିରେ ବହୁତ ବଢ଼ିଯାଇଛି, କିନ୍ତୁ ସାଇଡ଼୍ ଗୁଡ଼ାକ ଟିକେ ଟିକେ ସାନ ଅଛି। ଆଉ ପୁରା ସାଇଡ଼୍ରେ ଯେଉଁ ଗୁଡ଼ାକ ପଡ଼ିଥିଲା ତାର ତ ଗଜା ବି ହେଇନି। ତ କ'ଣ ପାଇଁ କାରଣ ୟାର ଖୋଜିବା। ଆଜି ଭାବିଲି କି ଏ ମଞ୍ଜି ଉପରେ ମାଟି ନଥିବାରୁ ହୁଏତ ଏଇଟା ଉଠୁନି। ତ ଗୋଟେ ଥମ୍ସଅପ୍ ବୋତଲକୁ କାଟିକି ଏଭଳିଆ ମାଟି ତା ଉପରେ ପକେଇକି ତାକୁ ମାଟି କଭର କରିଦେଇଛି। ଦେଖିବା କିଛି ଦିନ ପରେ ଗଛ ଉଠିବ ନା ନାହିଁ। ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାନ୍ତୁ ଯେ ମାଟି କଭର କଲା ପରେ ଗଛ ଉଠିବ ନା ନାହିଁ। ଏଇଟା ହେଉଛି ବୋଟଲକୁ ଏମିତି କଣା କରିକି ମୁଁ ରଖିଥିଲି ତା ଉପରେ ପାଣି ଦେବା ପାଇଁ। କମେଣ୍ଟ ସେକ୍ସନରେ ଲେଖନ୍ତୁ ଧଣିଆ ମଞ୍ଜିରୁ ଗଜା ହେବ କି ନାହିଁ, ଆଉ କ'ଣ କଲେ ଗଛ ଗୁଡ଼ାକ ଭଲସେ ବଢ଼ିପାରିବ।